ପୃଥିବୀରେ ଏମିତି କଳଙ୍କିତ ସ୍ପିକର କେଉଁଠି ଆମେ ଦେଖିନୁ। ଦେଢ଼ ଘଣ୍ଟାରେ ତାଙ୍କୁ ବାଦ ବିଦାୟ କରିଦିଆଯାଇଛି। ତାରି ବିରୁଦ୍ଧରେ ଗଣତନ୍ତ୍ର ହତ୍ୟା କରାଯାଇଛି। ଓବିସି ଭାଇମାନଙ୍କର ଡାକରେ, ମାଇନରିଟି ଭାଇମାନଙ୍କର ଡାକରାରେ ଆମେ ସବୁ ଏକାଠି ହେଇଛୁ। କ'ଣ ପାଇଁ ହେଇଛୁ? ଆମ ନେତା ରାହୁଲ ଗାନ୍ଧୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଇଛି, ଜେଲ୍ ପଠାଯାଇଛି, ତାଙ୍କ ସଂସଦ ପଦ ରଦ୍ଦ କରିଦିଆଯାଇଛି। ଦେଢ଼ ଘଣ୍ଟାରେ ଗୋଟା ସ୍ପିକର, ପୃଥିବୀରେ ଏମିତି କଳଙ୍କିତ ସ୍ପିକର କେଉଁଠି ଆମେ ଦେଖିନୁ। ଦେଢ଼ ଘଣ୍ଟାରେ ତାଙ୍କୁ ବାଦ ବିଦାୟ କରିଦିଆଯାଇଛି। ତାରି ବିରୁଦ୍ଧରେ ଗଣତନ୍ତ୍ର ହତ୍ୟା କରାଯାଇଛି। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇଛୁ। ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦୀ ନ ହଟିଛି, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ ନ କରାଯାଇଛି, କଂଗ୍ରେସ ଭାଇମାନେ ଲଢ଼େଇ ଚାଲିବ। ଆରେ ରେଡ଼ି ତ ରାହୁଲ ଗାନ୍ଧୀ।